ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆପଣଙ୍କ ପ୍ରିୟର ଶ୍ରଦ୍ଧା, ଶ୍ରଦ୍ଧାଞ୍ଜଳି ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର, ସେଥିପାଇଁ ମୋ ହାତରେ ଭୋଗ ଏବଂ ତା ସହିତ କିଛି ବେଲପତ୍ର ଫୁଲକୁ ଧରି ମନ୍ଦିର ଯିବା ପାଇଁ ବାହାରିଲି। ଆମ ଘରଠୁ ପ୍ରାୟ କିଲୋମିଟରଟେ ହେବ ଶିବ ମନ୍ଦିରର ରାସ୍ତା, ସେଥିପାଇଁ ମୁଁ ଚିନ୍ତା କଲି ଯେ ଆଜି ମୁଁ ଚାଲି ଚାଲି ଯିବି। ସେଥିପାଇଁ ମୁଁ ବାହାର ପଟୁ ଗେଟ୍ ଦେଇ ଏବଂ ଚାଲିବାକୁ ଲାଗିଲି ଏବଂ ଆସିବା ପରେ ଦେଖନ୍ତୁ, ଇଏ ହେଉଛି ଆମ ଗାଁ, କେତେ ସୁନ୍ଦର ନା? ହଁ, ଚାଲନ୍ତୁ ଏବେ ଆଗକୁ ଦେଖି ଆଗକୁ ଆଗକୁ ଯିବା। ଏବଂ ଦେଖନ୍ତୁ, ଇଏ ହେଉଛି, ମୁଁ କିଛି ବାଟ ଆସିବା ପରେ ଇଏ ହେଉଛି ଆମର ମାର୍କେଟ। ଆପଣ ତ ଜାଣିପାରିଥିବେ ଦଶପଲ୍ଲା ମାର୍କେଟ କେଉଁ ଭଳି। ଏବଂ ତା ସହିତ ଆପଣଙ୍କୁ ମଝିରେ ମଝିରେ ଟିକେ ମୋ ଫୁଲ, ମୋ ଭୋଗକୁ ଦେଖିଦେଉଛି। ଏବଂ ଦେଖନ୍ତୁ, ଦୂରରୁ ଆମ ମନ୍ଦିର ମଧ୍ୟ ଦେଖାଗଲାଣି। ଫାଇନାଲି ଆମେ ମନ୍ଦିର ଥିବା ଗାଁରେ ଆସି ପହଞ୍ଚିଗଲେ। କିଛି ସମୟ ପରେ ଆମେ ମନ୍ଦିର ପାଖରେ ମଧ୍ୟ ପହଞ୍ଚିଯିବା। ଏବଂ ଦେଖନ୍ତୁ, ଦୂରରୁ ଆମ ପ୍ରଭୁଙ୍କର ମନ୍ଦିର ଦେଖାଯାଉଛି। ଏବଂ ଫାଇନାଲି ଆମେ ଆସିକି ପହଞ୍ଚିଗଲେ କେଉଁଠାରେ, ଯେଉଁଠିକି ମୋର ଆଜି ଆସିବାର ଥିଲା, ଶ୍ରୀ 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 ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିରକୁ। ଏବଂ ଫାଇନାଲି ମୁଁ ଆସି ପହଞ୍ଚିଗଲି। ଆପଣ ଦେଖିପାରୁଥିବେ କେତେ ଭିଡ଼ ଅଛି ଏଇଠି, କାହିଁକିନା ଆଜି ତ ହେଉଛି ପବିତ୍ର ସୋମବାର, ଯାହାକି ଶ୍ରାବଣ ମାସର ସୋମବାର ବୋଲି କୁହାଯାଏ। ଏବଂ ପହଞ୍ଚି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ପାଖରୁ। ହଁ, ଦେଖନ୍ତୁ, ଇଏ ହେଉଛି ଆମ ମନ୍ଦିର। ଏବଂ ସେଥିରୁ ଦୀପ ତ ନେବାକୁ ପଡ଼ିବ ନା, ତ ସେଥିପାଇଁ ମୁଁ ନନାଙ୍କ ପାଖକୁ ଆସିକି କିଛି ଦୀପ ମାଗିଲି ଏବଂ ଦୀପ ଆଣି ସାରିକି ମନ୍ଦିର ଭିତରକୁ ପ୍ରବେଶ କଲି। ମନ୍ଦିର ଭିତରେ ପ୍ରବେଶ କରିସାରିଲା ପରେ ନନାଙ୍କୁ ଭୋଗ ଦେଲି। ତାଙ୍କୁ ଭୋଗ କରିବା ଭିତରେ ମୁଁ ଯାଇକି ମନ୍ଦିରକୁ ମୁଣ୍ଡିଆ ମାରିବାକୁ ଆସିଗଲି। ଏବଂ ଦେଖନ୍ତୁ, ଇଏ ହେଉଛି ଆମ ମହାଦେବଙ୍କ ମନ୍ଦିର। ଆପଣଙ୍କୁ ମୋର ଚାରିପାଖ ମଧ୍ୟ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ତାର ମନୋରମ ଦୃଶ୍ୟ। ବହୁତ ଭଲ ଲାଗୁଛି ନା? ହଁ, ଏବେ ଆଣିଥିବା ଦୀପକୁ ଲଗେଇବାକୁ ଲଗେଇଲି। ଏବଂ ଦେଖନ୍ତୁ, ଦୀପଟା ଟିକେ ଲାଗୁନଥିଲା ଭଲରେ, ଏବେ ଲାଗିଗଲା। ଏବେ ମୁଁ ଟିକେ ପୂଜା କରିନେଲି। ପୂଜା କରିସାରିବା ପରେ ତାକୁ ରଖିନେଲି। ଏବଂ ଏବେ ଦେଖନ୍ତୁ, ମୁଁ ଟିକେ ମୁଣ୍ଡିଆ ମାରିଦେଲି ଏବଂ ତାପରେ ଆସିଗଲି କେଉଁଠିକି, ମୋ ପ୍ରଭୁଙ୍କୁ ଦେଖିବା ପାଇଁ। ଏବଂ ଦେଖନ୍ତୁ, ଆଜି ଜଣଙ୍କର ଜଳସାୟ ଥିଲା, ସେଥିପାଇଁ ବେଶୀ ଗହଳି ଥିଲା। ତଥାପି ଶିବଙ୍କର ସେ ସୁନ୍ଦର ଦୃଶ୍ୟ ଦେଖି ସାରିଲା ପରେ ଏବେ ମୁଁ ଆସିଲି ମାଆଙ୍କ ପାଖକୁ। ଆପଣ ଦେଖିପାରୁଥିବେ ମୋ ମା କେତେ ସୁନ୍ଦର ଲାଗୁଛନ୍ତି। ୟାର ଚାରିପାଖ ମଧ୍ୟ ଏତେ ସୁନ୍ଦର ଥିଲା ଯେ ସେଠାରୁ ଆସିବାକୁ ହିଁ ମନ ଲାଗୁନଥିଲା। ଏହାପରେ ଆସି ସାରିଲା ପରେ ମୁଁ ଆପଣଙ୍କୁ ପଞ୍ଚଲିଙ୍ଗେଶ୍ୱରଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରଭୁ କେତେ ଭଲ ଲାଗୁଛନ୍ତି ଆଜି। ସତରେ ସୋମବାର ଟାଇମ୍ରେ ମନ୍ଦିର ଆସିବାର କିଛି ଅଲଗା ଅନୁଭୂତି ଥାଏ। ଦେଖିପାରିଲେ, ଯେଉଁମାନେ ବି ମୋର ଏଇ ବ୍ଲଗ୍କୁ ଦେଖି ସାରିଛନ୍ତି, ତାଙ୍କ ସମସ୍ତେ ମୋ କମେଣ୍ଟରେ ହର ହର ମହାଦେବ ଲେଖିଦିଅନ୍ତୁ। ଏବଂ ମନ୍ଦିର ସରିଲା ପରେ ମୁଁ ଏବେ ଆସିଗଲି ବାହାରକୁ। ଏବେ ମୁଁ ଯାଉଛି ଘରକୁ। ସେଥିରୁ ମନେ ପଡ଼ିଲା ଯେ ମା କହିଥିଲେ କିଛି ପୋଟଳ ଆଣିବା ପାଇଁ, କାହିଁକି ନା ରାତିରେ ଆଜି ଆମର ପୋଟଳ ଆଳୁ ଭଜା। ସେଥିପାଇଁ ମୁଁ ପରିବା ମାର୍କେଟରେ ପହଞ୍ଚିଗଲି।